ପୁଣି କୋଟିଆରେ ସମୀକ୍ଷା କଲା ଆନ୍ଧ୍ର। ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ନେରେଡ଼ି ବାଳସାରେ ଜନଶୁଣାଣିର ଦୁଇ ଦିନ ପରେ ଆନ୍ଧ୍ର ସେହି ଗ୍ରାମକୁ କରିଛି ଅନୁପ୍ରବେଶ। ଏହି ଗ୍ରାମକୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାସନ ଦୋରା ଗସ୍ତ କରିଛନ୍ତି। କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ଚଲାଇଛି ନୂଆ ଗୋଟି ଚାଳନା। ଆଗରୁ ଆନ୍ଧ୍ର ପ୍ରଶାସନ ଲୁଚି ଛପି କୋଟିଆକୁ ପ୍ରବେଶ କରୁଥିଲେ। ଓଡ଼ିଶା ପ୍ରଶାସନର ନିରବତା ଯୋଗୁଁ ଏବେ ଆନ୍ଧ୍ର ପ୍ରଶାସନ ଖୋଲାଖୋଲା କୋଟିଆରେ ପ୍ରବେଶ କରି କୋଟିଆବାସୀଙ୍କୁ ବିଭିନ୍ନ ସମୟରେ ପ୍ରଲୋଭନ ଦେଖାଇ ଆନ୍ଧ୍ର ନିଜ ଆଡ଼କୁ ଆକୃଷ୍ଟ କରୁଛି। ସୂଚନା ଅନୁସାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାସନ ଦୋରା କୋଟିଆ ସୀମାନ୍ତ ଅଞ୍ଚଳରେ ଜଗନ ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନାର ସମୀକ୍ଷା କରିବା ସହିତ କୋଟିଆବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ୱାଇଏସ୍ଆର୍ ଯୋଜନା ଓ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାସନ ଦୋରାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ପାଛୋଟି ନିଆଯାଇଥିଲା। କୋଟିଆ ଗ୍ରାମପୁଞ୍ଜକୁ ଦଖଲ କରିବା ପାଇଁ ଆନ୍ଧ୍ର ଜୋରଦାର ଚକ୍ରାନ୍ତ ଚଳାଇଛି। ତେଣୁ କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆନ୍ଧ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ହିତାଧିକାରୀଙ୍କୁ କିଭଳି ସୁଲଭ ମୂଲ୍ୟରେ ସାମଗ୍ରୀ ମିଳିପାରିବ ସେଥିପାଇଁ ଆନ୍ଧ୍ର ଚଳାଇଛି ଯୋଜନା। ବାରମ୍ବାର କୋଟିଆ ଗ୍ରାମପୁଞ୍ଜକୁ ଆନ୍ଧ୍ର ପ୍ରଶାସନର ଅନୁପ୍ରବେଶ, ତା ସହିତ କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ନେଇ ଓଡ଼ିଶା ପ୍ରଶାସନ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।